ଭବାନୀପାଟଣାରୁ 102 କିଲୋମିଟର ଅତିକ୍ରମ କଲା ପରେ ଆମେ ନିୟମଗିରିର ପାହାଡ଼ର ପାଦଦେଶରେ ଅଛୁ। ନିୟମଗିରି ଏଇଟା ନିୟମଗରେ ପାହାଡ଼ ତଲେ ଆମେ ଅଛୁ। କେତେ କାକୃତି କେତେ ଅବସ୍ଥା ହେଇଛି। ସରକାର କାଇଁଟା ସୁବିଧା କରୁଟ କିଛି ସୁବିଧା କରିପାରବାର ନାହିଁ। ସ୍କୁଲ ସୁବିଧା କରିବୁ ସବୁ କରିବୁ ବୋଲି ଭୋଟ ମାଗି ଆସୁଛନ୍ତି। ଭୋଟ ସରିଗଲେ ଆଉ କିଏ ଦେଖା ନାହିଁ। ଆମର ଶିକ୍ଷାର ପରିବର୍ତ୍ତନ ହେବା ଦରକାର, ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ଦରକାର, କମ୍ୟୁନିକେସନ ନେଟୱାର୍କ କମ୍ୟୁନିକେସନର ପରିବର୍ତ୍ତନ ହେବା ଦରକାର। ତାଙ୍କେ କଲେ ବି ଦଉଛୁ ଏକା ଦିଦି, ଭୋଟ ନ କଲେ ବି ଦଉଛୁ ଏକା। ଆମର ଅଧିକାର ଅଛି, ଗୋଟେ ଭୋଟର ଅଧିକାର ବୋଇଲେ ଆମେ ଦେବା ପାଇଁ ବାଧ୍ୟ ଏକା ଦେଇଛୁ। ନିୟମ ରଜାର ରାଇଜରୁ ମିଛ ପ୍ରଚାର ସତ ସମସ୍ୟା। ମଙ୍ଗଳବାର ଦିନ ଗୋଟାଏ 30 ରେ।